ପାଠରେ ସାଠରେ ପ୍ରେମରେ ଝିଅ ମୋ ଏକ ନମ୍ବର। ଲେଖାରେ ପଢାରେ ସବୁରେ ଝିଅ ତମେ 0 ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୋ ଏକ ନମ୍ବର। କାମରେ ଧାମରେ ସବୁରେ ଝିଅ ତମେ 0 ନମ୍ବର। ସାରା ଓଡ଼ିଶାରେ ଖେଳି ଗଲା ମୋ ଖବର। ସାରା ଓଡିଶାଟା ଜାଣିଗଲା ଧନ ତମେ କିଛି କାମକୁ ନୁହଁ। ଯେତିକି କହିଲ ଥାଉ ହେ ଧନ ତମେ ଆଉ କୁହନ। କଣ ହେଲା? ମୁଁ କିଛି କାମକୁ ନୁହଁ? କଣ କହିଲ? ମୁଁ କିଛି କାମକୁ ନୁହଁ?